ମୋର ଗୋଟେ ସଂସ୍କାରୀ ବହୁତ ଦରକାର। तो जमती आप सब जानते घरे आमर घर कम हो तो चलो तो आउ किसी टॉपिक नहीं तो देखिए आज आम घर टूर देदेवा तो लेट्स गो। तो आज गोटे कम करवा आपण मानकर गोटे फेवरेट टॉपिक था कि आप मैरिज करेंगे तो चलते से विषय आज माँ को पचार से कौन कहते मत कौन रोचे ठीक अच्छे तो लेट्स गो। कौन कह पका छुआ कहते सारे आपन कई दिन बाहाघर होचे केबे फगुण मास कहलने फगुण मास फगुण मास कौन फगुण मास कई बार मार्च 1 फेब्रुआरी लास्ट 2026 रो ना 2027 आ तो के बहुत दरकार ମୋର ଗୋଟେ ସଂସ୍କାରୀ ବହୁତ ଦରକାର। ସେଟା ସଂସ୍କାରୀ ମାନେ ତତେ ଡେଲି ପୂଜା କରୁଥିବ ପୂଜା ହିଁ କହିଲ ଗୋଟେ ଓଡ଼ିଆ ଘରର ବୋଉ ଯେମିତି ତାର ସଂସ୍କାର ଥିବା ଦରକାର ଓଡ଼ିଆ ଆଣି ବୋଉ ଗୋଟେ ଦରକାର। ଓହୋ ଆଉ କିସ ଗୁଣ ଥିବ ସେ ଜିନ୍ ପିନ୍ଧା ବୋଉନି ଆଉ ଜିନ୍ ପିନ୍ଧେ କିସ ଖରାପ ଯେତେ ଜଣ ଜିନ୍ ପିନ୍ଧନ୍ତି କଣ ସେ ଖରାପ ନା ଘରେ ଆସି ଘରେ ଆସିନା କିସ ଗାଁ ଷ୍ଟାଇଲ ସହର ଷ୍ଟାଇଲ ତକ ତ ରହିବ ତାର ଯେତେବେଳେ ବାଲେଶ୍ୱର ସେ ତାର ଜିନ୍ ପିନ୍ଧି ତାର ଯାହା କରୁ ଏଠି ଶାଢ଼ୀ ପିନ୍ଧି ଘର କତର ଆସିବ ଯେତେବେଳେ ଘର କତର ଆସିଲେ ଓଡ଼ିଆ ଆଣିବି ହେଇକି ରହିବ ନା। ଓହୋ ଡିଗ୍ରୀ ହାସଲ କରିଦେଲେ କିଏ ନାଇଁ ଜ୍ଞାନ ଯଦି ନଥିବ ଲାଭଟା ହେଇଯିବ ଦେଖି ଦେଖି ଆମ ସାଙ୍ଗରେ ଯାହାର ମିଶିଥିବ ମାନେ କିଛି ମିଶିକି ଲଡୁ ଗୋଟା ଖାଇବୁ ଆମ ସାଙ୍ଗରେ ଏମିତି ମିଶିଯିବ। ରୂପରୁ କ'ଣ ମିଳିବ ଗୁଣ ଥିବା ଦରକାର ନା। ଏମିତି ଜଏଣ୍ଟ ଫ୍ୟାମିଲିରେ ମିଶିକି ରହିପାରିବ।